হ্যালো স্টুডেন্টস ওয়েলকাম টু আওয়ার চ্যানেল আজির ক্লাসে আমি নাইন্থ ক্লাস যুববিজ্ঞান বহর প্রথম অধ্যায়ে জৈব বিধতা চ্যাপ্টরটি ডিসকশন করা তো দেখবা চ্যাপ্টরটি রণ দিয়েছে পিলাই তুমি কেবে লক্ষ্য করছ আমিবেশের যুব মানুষ কে সামঞ্জস্য অথবা ববিধতা রয়েছে আচ্ছা তো এটি দিটা কথা দিয়েছি গোটে সামঞ্জস্য অন্যটি বিধতা তো সামঞ্জস্য কহিলে স ମାନେ ଆମେ ଯଦି ମଣିଷ ମଣିଷ ଭିତରେ ଦେଖିବା କି ମଣିଷ ମାଙ୍କଡ଼ ଭିତରେ ଦେଖିବା ତ ଏମାନଙ୍କ ଭିତରେ କ'ଣ ସବୁ ସମାନତା ରହିଛି ଯଦି ବିଚାରକୁ ନେବା ତାକୁ ସାମଞ୍ଜସ୍ୟ ବୋଲି କହିବା ବିବିଧତା କହିଲେ ଆମର ପାର୍ଥକ୍ୟ ମାନେ ଆମର କ'ଣ ସବୁ ଅଲଗା ରହିଛି ସେଇଟାକୁ ବିବିଧତା କୁହାଯାଏ ବା ପାର୍ଥକ୍ୟ ବୁଝିଲା କି ତ ପାର୍ଥକ୍ୟ କହିଲେ ଯେଉଁଟା ଅଲଗା ରହିବ ସାମଞ୍ଜସ୍ୟ କହିଲେ ଯେଉଁଟା ସମାନ ରହିବ ତ ଏଠାରେ ପ୍ରତ୍ୟେକ ଜୀବ ସେ ପ୍ରାଣୀ ହେଉ ବା ଉଦ୍ଭିଦ ଗୋଟିଏ ଅନ୍ୟଠାରୁ ଅଲଗା ଉଦାହରଣ ସ୍ୱରୂପ ତୁମ ସାଙ୍ଗର କଥା ବିଚାରକୁ ନିଅ ତୁମେ ନିଜର ଗୋଟିଏ ସାଙ୍ଗ କଥା ମନେ ମନେ ହେବ ତୁମଠାରୁ ସେ କିପରି ଭିନ୍ନ ତାହା ଲେଖ ଯେମିତିକି ତୁମ ଦୁହିଁଙ୍କର ଉଚ୍ଚତା ସମାନ କି ତୁମ ଦୁହିଁଙ୍କର ନାକର ଗଠନ ସମାନ କି ତୁମ ହାତ ପାପୁଲିର ଆକାର ସହ ତୁମ ସାଙ୍ଗର ହାତ ପାପୁଲିର ଆକାର ସମାନ ଯଦି ତୁମେ ନିଜର ସାଙ୍ଗ କଥା ମନେ ମନେ ବିଚାରକୁ ନେବ ଏହିସବୁ ଜିନିଷକୁ ଦେଖିବ କେବେ ବି ସମାନ ଆସିବ ନାହିଁ ତ ବିବିଧତା କ'ଣ ବର୍ତ୍ତମାନ ଆମେ ଆମକୁ ଓ ଆମର ସାଙ୍ଗକୁ ଯଦି ଗୋଟିଏ ମାଙ୍କଡ଼ ସହିତ ତୁଳନା କରିବା ତାହେଲେ ମଣିଷ ଓ ମାଙ୍କଡ଼ ମଧ୍ୟରେ ଗଠନର କିଛି ସାମଞ୍ଜସ୍ୟ ଓ କିଛି ପାର୍ଥକ୍ୟ ରହିଥିବା ଜାଣିପାରିବା ତେବେ ଆମେ ଓ ଆମ ସାଙ୍ଗ ଭିତରେ ରହିଥିବା ସାମଞ୍ଜସ୍ୟ ଅର୍ଥାତ୍ ମନୁଷ୍ୟ ମନୁଷ୍ୟ ଭିତରେ ଥିବା ସମାନତା ମନୁଷ୍ୟ ଓ ମାଙ୍କଡ଼ ମଧ୍ୟରେ ଥିବା ସାମଞ୍ଜସ୍ୟ ତୁଳନାରେ ଅଧିକ ମୁଁ ଆଉ ଗୋଟିଏ ପୂର୍ବରୁ ସେ ବିଷୟରେ କହୁଥିଲି ନା ତ ଆମେ ଯଦି ଆମକୁ ଓ ଆମର ସାଙ୍ଗକୁ ଗୋଟିଏ ମାଙ୍କଡ଼ ସହିତ ତୁଳନା କରିବା ତା'ହେଲେ ଯଦି ଆମେ ମାଙ୍କଡ଼ ସହ ତୁଳନା କରିବା ଆମେ କ'ଣ ଲକ୍ଷ୍ୟ କରିବା କି ମଣିଷ ମାଙ୍କଡ଼ ମଧ୍ୟରେ ଗଠନର କିଛି ସାମଞ୍ଜସ୍ୟ ରହିଛି ଓ କିଛି ପାର୍ଥକ୍ୟ ରହିଛି ତାମାନେ ସେମାନେ ଯେଉଁଭଳି ଭାବେ ଗଢ଼ା ହୋଇଥାନ୍ତି ସେମାନଙ୍କ ଗଠନରେ କିଛି ସମାନତା ରହିଛି ପାର୍ଥକ୍ୟ ବି କିଛି ରହିଛି ତ ଜାଣିପାରୁଥିବ ଆମେ ଓ ଆମ ସାଙ୍ଗ ଭିତରେ ରହିଥିବା ସାମଞ୍ଜସ୍ୟ ଅର୍ଥାତ୍ ମନୁଷ୍ୟ ମନୁଷ୍ୟ ଭିତରେ ଥିବା ସମାନତା ଆମେ ଯଦି ଦୁଇଟି ମଣିଷକୁ ବିଚାରକୁ ନେବା ତାହେଲେ ସେମାନଙ୍କ ଭିତରେ କ'ଣ ସବୁ ସମାନତା ରହିଛି ଯେମିତିକି ଦୁଇଟି ହାତ ଦୁଇଟି ଗୋଡ଼ ସେମିତି ଆଉ ଗୋଟିଏ ମଣିଷରେ ବି ସେମିତି ଦୁଇଟା ହାତ ଆସିବ ଦୁଇଟା ଗୋଡ଼ ଆସିବ ଅଲଗା କ'ଣ ଆସିବ ତାର ଉଚ୍ଚତା ଅଧିକ ଥାଇପାରେ ଏ ଲୋକଟିର ଉଚ୍ଚତା କମିଯାଇ ଥାଇପାରେ କି ସେ ଦେଖିବାକୁ ମୋଟା ହେଇଥାଇପାରେ ଇଏ ଦେଖିବାକୁ ପତଳା ହୋଇଥାଇପାରେ ଏମିତି କିଛି ଅଲଗା ବି ଆସିପାରେ ତ ମନୁଷ୍ୟ ଓ ମାଙ୍କଡ଼ ଭିତରେ ରହିଥିବା ସାମଞ୍ଜସ୍ୟ ତୁଳନାରେ ଅଧିକ ତ ବୁଝିପାରିଲ ସେ କହିବା କଥା ଆମେ ଓ ଆମ ସାଙ୍ଗ ଭିତରେ ରହିଥିବା ସାମଞ୍ଜସ୍ୟ ଅର୍ଥାତ୍ ମନୁଷ୍ୟ ମନୁଷ୍ୟ ମଧ୍ୟରେ ଥିବା ସମାନତା ମନୁଷ୍ୟ ଓ ମାଙ୍କଡ଼ ମଧ୍ୟରେ ଥିବା ସାମଞ୍ଜସ୍ୟ ତୁଳନାରେ ଅଧିକ ତ ପଏଣ୍ଟଟା ବୁଝିପାରୁଥିବ ସେହିପରି ଯଦି ଗୋଟିଏ ଗାଈକୁ ଏହି ତୁଳନା ପ୍ରକ୍ରିୟାରେ ଯୋଡ଼ିଦେବା ତେବେ ଦେଖାଯିବ ଯେ ମଣିଷ ଓ ମାଙ୍କଡ଼ ଭିତରେ ଥିବା ସାମଞ୍ଜସ୍ୟ ଗାଈ ତୁଳନାରେ ବେଶ୍ ଅଧିକ ତ ବୁଝିପାରିଲ ତୁମେ ଦେଶୀ ଗାଈ ଓ ଜର୍ସି ଗାଈର ନାମ ଶୁଣିଛ ଜାଣିଥିବ ସମସ୍ତେ ଦେଶୀ ଗାଈ ଜର୍ସି ଗାଈ ଯେଉଁମାନଙ୍କର ଗାଈ ଥିବ ସେମାନେ ବି ଜାଣିଥିବେ ତ ଦେଶୀ ଗାଈଟିଏ ଜର୍ସି ଗାଈ ଭଳି ଦେଖାଯାଏ କି ସମସ୍ତ ଗାଈ ଏକା ଭଳି ଦେଖାଯାଆନ୍ତି କି ଆମେ ଦେଶୀ ଗାଈର ଗୋଟ ଭିତରେ ଥିବା ଜର୍ସି ଗାଈଟିକୁ ଚିହ୍ନିପାରିବା କି ଏହି ଚିହ୍ନଟ ପାଇଁ ଆମର ଆଧାର ବା ମାପକାଠିଟି କ'ଣ ହେବ ଆଚ୍ଛା ଯଦି ଗୋଟିଏ ଜର୍ସି ଗାଈ ଏବଂ ଦେଶୀ ଗାଈକୁ ବିଚାରକୁ ନେବା କେମିତି ଜର୍ସି ଗାଈକୁ ଚିହ୍ନିବା ବା କେମିତି ଦେଶୀ ଗାଈକୁ ଚିହ୍ନିବା ହେଲା କି ଏବଂ ଯଦି ଆମେ ଦେଖିବା ଗୋଟେ ଜାଗାରେ ଅଧିକ ପରିମାଣରେ ଦେଶୀ ଗାଈ ଅଛନ୍ତି ବା ଅଧିକ ସଂଖ୍ୟାରେ ଦେଶୀ ଗାଈ ଅଛନ୍ତି କିନ୍ତୁ ତା ଭିତରେ ଯଦି ଗୋଟେ ଜର୍ସି ଗାଈ ଥିବ ତାହେଲେ ସେ ଜର୍ସି ଗାଈଟିକୁ ଆମେ କେମିତି ଚିହ୍ନିବା ଏହି ଚିହ୍ନଟ ପାଇଁ ଆମର ଆଧାର ବା ମାପକାଠିଟି କ'ଣ ହେବ ମାନେ ଆମେ କେମିତି ତାକୁ ଚିହ୍ନିବା ତ କେତେକ ବିଶେଷ ଲକ୍ଷଣ ଦ୍ୱାରା ହିଁ ଆମେ ଦେଶୀ ଓ ଜର୍ସି ଗାଈକୁ ଏକ ଗୋଷ୍ଠୀଭୁକ୍ତ କରିପାରୁ ଅଥବା ସେମାନଙ୍କୁ ଅଲଗା ବୋଲି ବିବେଚନା କରିଥାଉ পৃথিবী পৃষ্ঠে থাকা অসংখ্য জীব মানুষ জনা যায় যে ব্যাটেয়া আকার অতি ছোট এ খালি আখি দেখ ও প্রস্থ কু প্রকাশ করা যায় তো বুঝিপার আদি ব্যাকটেয়ার কথা বিচারক নেবা তাহলে ব্যাকটেয়া আকার বহু ছোট যা আমি খালি আখিরে কেবে দেখিপার না এবং এর দৈর্ঘ্য ও প্রস্থ মাইক্রোমিটরের প্রকাশ করা যায় किंतु किमी और ऋडवुड गृहतकाय जीव मान दैर्घ्य को आम मीटर रे प्रकाश करी करमें तीस और शहे मीटर बोली था अच्छा तो युद्ध कौन बुझे जदि आम तीमी रेडउड आमर तीमी जाइ जहाँ समुद्र थाए रेडवुड गोटे रे ग्छर कथ देजे तो मी और ऋडवुड गृहत् जीव मान दैर्घ्य को आम মিটৰ প্ৰকাশ কৰি তাৰ যথেক তিৰিছ ও শে মিটৰ বুলি কৈ থওঁ তাৰমানে তিমি কু আমি কওঁ তিৰিছ মিটৰ হ'লে গ্ৰেডৰ কু শে মিটৰ বুলি কৈ থওঁ কিন্তু এটা আকুৰেট দি এইটাই কৈছে কি প্ৰায় তিৰিছ ও শে মিটৰ বুলি আমি কৈ থওঁ তো জীৱমানক জীৱন কাৰে মেছ অসমানতা ৰৈ যেপৰ কি শুৱান বা টিক গছ প্ৰায় শহেৰু ডেৰশ বৰ্ষ বঞ্চি ৰও କୋଲକାତା ବଟାନିକାଲ ଗାର୍ଡ଼େନ୍ରେ ଥିବା ବଟ ବୃକ୍ଷ ପ୍ରାୟ ଦୁଇଶହ ବର୍ଷରୁ ଅଧିକ ସମୟ ବଞ୍ଚି ରହୁଥିବାର ପ୍ରମାଣ ମିଳିଛି ତ ସେ କହିବା କଥା କି ଜୀବମାନଙ୍କର ଜୀବନ କାଳରେ ମଧ୍ୟ ବିଶେଷ ଅସମାନତା ରହିଥାଏ ଯେମିତିକି ଶାଗୁଆନ୍ ବା ଟିକ୍ ଗଛ ଏଇଟା କେତେ ବର୍ଷ ବଞ୍ଚୁଛି ବା ତାର ସମୟ କେତେ ତା ଆୟୁଷ କେତେ ଏହା ଶହେରୁ ଦେଢ଼ଶହ ବର୍ଷ ବଞ୍ଚି ରହୁଛି କିନ୍ତୁ କୋଲକାତା ବଟାନିକାଲ ଗାର୍ଡ଼େନରେ ଥିବା ବଟ ବୃକ୍ଷ ପ୍ରାୟ ଦୁଇଶହରୁ ଅଧିକ ସମୟ ବଞ୍ଚି ରହୁଥିବାର ବା ଦୁଇଶହ ବର୍ଷରୁ ଅଧିକ ସମୟ ବଞ୍ଚି ରହୁଥିବାର ପ୍ରମାଣ ରହିଛି ଏଥିରୁ ଆମେ କ'ଣ ବୁଝିଲେ ଯଦି ଆମେ ଆୟୁଷ କଥା ବିଚାର କରିବା ତେବେ ଶାଗୁଆନ୍ ବା ଟିକ୍ ଗଛ ପ୍ରାୟ ଶହେରୁ ଦେଢ଼ଶହ ବର୍ଷ ବଞ୍ଚୁଛି ଏବଂ ସେ କେସରେ କୋଲକାତା ବଟାନିକାଲ ଗାର୍ଡ଼େନ୍ରେ ଥିବା ବଟ ବୃକ୍ଷ ବା ଯାହାକୁ ଆମେ କହୁଛେ ଗ୍ରେଟ୍ ମାନିୟନ୍ ଟ୍ରି ଏହା ଦୁଇଶହ ବର୍ଷରୁ ଅଧିକ ସମୟ ବଞ୍ଚି ରହିଥିବାର ପ୍ରମାଣ ମିଳିଛି ତ ସେହିପରି ପ୍ରାଣୀମାନଙ୍କ କ୍ଷେତ୍ରରେ ମଶା ଭଳି କେତେକ ପତଙ୍ଗର ଆୟୁଷ ମାତ୍ର ଅଳ୍ପ କିଛି ଦିନ ହୋଇଥିବା ବେଳେ କେତେକ କଇଁଛ ପ୍ରାୟ ଦୁଇଶହ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାନ୍ତି ଜୀବମାନଙ୍କର ଜୀବନକାଳରେ ତାରତମ୍ୟ ଥିଲା ଭଳି ସେମାନଙ୍କ ଶରୀର ରଙ୍ଗର ବିଭିନ୍ନତା ମଧ୍ୟ ଅନନ୍ୟ ଯେପରିକି ଶୁଆର ରଙ୍ଗ ସବୁଜ ହେଲାବେଳେ ମୟୂର ପୁଚ୍ଛର ରଙ୍ଗ ବେଶ୍ ଆକର୍ଷଣୀୟ ହୋଇଥାଏ ବାଘର ଶରୀରରେ ଥିବା ପଟାପଟା ଦାଗର ଅନ୍ୟ ପଟାନ୍ତର ନଥାଏ ପୁଣି କେଉଁ ଫୁଲ ଗଛରେ ଫୁଲର ରଙ୍ଗ ଲାଲ ତ କାହାର ହଳଦିଆ ଅଥବା ଧଳା କିମ୍ବା ବାଇଗଣୀ ହୋଇ ରଙ୍ଗବେରଙ୍ଗର ପ୍ରଜାପତିଙ୍କ ସହିତ ଫୁଲ ବଗିଚାଟିଏ ମଧ୍ୟ ବେଳେବେଳେ ଏକ ଇନ୍ଦ୍ରଧନୁର ବିସ୍ମୟ ସୃଷ୍ଟି କରିଥାଏ ତ ବୁଝିପାରିଲ ପ୍ରାକୃତିକ ପରିବେଶରେ ଏହି ବିଭିନ୍ନତା ସୁସ୍ପଷ୍ଟ ଅତଏବ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବ ସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା ବା ଜୀବଜଗତର ବିବିଧତା କୁହାଯାଏ ଆଚ୍ଛା ଯଦି ଆମର ପ୍ରଶ୍ନ ଆସିବ କି ଜୈବ ବିବିଧତା କାହାକୁ କୁହାଯାଏ ତେବେ ଆମେ କ'ଣ ଲେଖିବା ତାର ଡେଫିନେସନ୍ କ'ଣ ଆମେ ଲେଖିବା ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବିବିଧତା କୁହାଯାଏ ତ ଲାଇନ୍ଟିକୁ ମନେ ରଖିବ ଜୈବିବିଧତା କାହାକୁ କୁହାଯାଏ ମୁଁ ଆଉଥରେ କହିଦେଉଛି ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଯେଉଁମାନଙ୍କର ଏକତ୍ର ସାବ ସ୍ଥାନକୁ ଜୈବିବିଧତା କୁହାଯାଏ ତ ପୃଥିବୀର ପ୍ରତ୍ୟେକ ପ୍ରାକୃତିକ ପରିବେଶ ଯଥା ଜଙ୍ଗଲ ପାହାଡ଼ ପର୍ବତ ନଦୀ ହ୍ରଦ ସମୁଦ୍ର ମରୁଭୂମି ଓ ବର୍ଭବୃତ ଅଞ୍ଚଳ ଇତ୍ୟାଦିରେ ବସବାସ କରୁଥିବା ଜୀବଜଗତରେ ବିବିଧତାପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ ପରିବେଶର ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀର ବିଭିନ୍ନତା ଅନ୍ୟ ପ୍ରାକୃତିକ ପରିବେଶର ଜୀବଗୋଷ୍ଠୀଠାରୁ ଭିନ୍ନ ହୋଇଥାଏ ତ ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶକୁ ଏକାଠି ନେଇ ବିଚାର କଲେ ଜୀବଜଗତର ବିବିଧତା ଯେ କେତେ ବ୍ୟାପକ ତାହା ସହଜରେ ଅନୁମେୟ ଆଚ୍ଛା ତ ଏଥିରୁ ଆମେ କ'ଣ ବୁଝିଲେ তো আমি কি পৃথিবীর প্রত্যেক প্রাকৃতিক পরিবেশ যেমন কি আমার জঙ্গল পাড় পর্বত নদী হ্রদ সমুদ্র এগুলা সব রয়েছে তো ইত্যাদি বসবাস করতে যুবজগত ববিধতা পূর্ণ মাত্রা পরিলক্ষিত হয়ে থাকে তা মানে এইসব স্থান মানকের প্রকার দেখা যাতে না সমস্ত কিছু পার্থক্য রয়েছে তো সেই সেছে যে বিবিধতা পূর্ণ মাত্রা পরিলক্ষিত হয়ে ତ ପରିବେଶର ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀର ବିଭିନ୍ନତା ଅନ୍ୟ ପ୍ରାକୃତିକ ପରିବେଶର ଜୀବଗୋଷ୍ଠୀଠାରୁ ଭିନ୍ନ ହୋଇଥାଏ ତ ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶକୁ ଏକାଠି ନେଇ ବିଚାର କଲେ ଜୀବଜଗତର ବିବିଧତା ଯେ କେତେ ବ୍ୟାପକ ତାହା ସହଜରେ ଅନୁମେୟ ତ ପୃଥିବୀ ପୃଷ୍ଠରେ ଆଜି ଯେଉଁ ଜୈବ ବିଭିନ୍ନତା ବା ଜୀବଜଗତର ବିବିଧତା ଦେଖାଦେଇଛି ତାହା ପ୍ରକୃତରେ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନର ପରିଣତି ଏହି ସମୟରେ ପୃଥିବୀ ପୃଷ୍ଠରେ କେବଳ ଯେ ଅନେକ ନୂତନ ଜାତିର ଜୀବ ଦେଖାଦେଇଛି ତାହା ନୁହଁ ବରଂ ଅନେକ ଜାତିର ଜୀବ ମଧ୍ୟ ବିଲୁପ୍ତ ହୋଇଯାଇଛନ୍ତି ମାନେ ଆଉ ନାହାନ୍ତି ସେମାନଙ୍କର ସଂଖ୍ୟା ଲୋପ ପାଇଯାଇଛି ଆମର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ପରିବେଶର ଅବକ୍ଷୟ ଜୀବ ବିଲୁପ୍ତିର ମୂଳ କାରଣ ହୋଇଥିବା ମନେହୁଏ ତାହେଲେ ଜୀବ ବିଲୁପ୍ତିର ବା ଜୀବ ଯେଉଁ କେତେକ ଜୀବ ଅଛନ୍ତି ଯେଉଁମାନେ କେବେ ଆଉ ନାହାନ୍ତି ମୂଳରୁ ଲୋପ ପାଇଯାଇଛନ୍ତି ସେମାନଙ୍କ ବିଲୁପ୍ତିର ମୂଳ କାରଣ କ'ଣ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ତାମାନେ ଏବେ ଯେଉଁ ଜନସଂଖ୍ୟା ହୁହୁ ମାତ୍ରାରେ ବଢ଼ି ଚାଲିଛି ଲୋକସଂଖ୍ୟା ବଢ଼ି ଚାଲିଛି ତ ସେ ସେଇଟା ହିଁ ବିଚାରକୁ ନିଆଯାଇଛି ବା କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ପରିବେଶର ଅବକ୍ଷୟ ଏଇଟା ଜୀବ ବିଲୁପ୍ତିର ମୂଳ କାରଣ ହୋଇଥିବା ମନେହୁଏ ତାହେଲେ ଜୀବ ବିଲୁପ୍ତିର ମୂଳ କାରଣ କ'ଣ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ପରିବେଶର ଅବକ୍ଷୟ ଠିକ୍ ଅଛି ପୃଥିବୀରେ ପ୍ରାୟ ପନ୍ଦର ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଚିହ୍ନଟ କରାଯାଇ ପାରିନାହିଁ ତ ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିବାହ କରାଯାଏ ତ ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ ଟାକ୍ସନୁମି ବା ସିଷ୍ଟେମାଟିକ୍ସ କୁହାଯାଏ ତ ସେ କହିବା କଥା ପୃଥିବୀରେ ପ୍ରାୟ ପନ୍ଦର ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି ସେମାନଙ୍କୁ ଭିତରୁ ଅନେକକୁ ଚିହ୍ନଟ କରାଯାଇପାରୁନାହିଁ ତ ଝିଅମାନଙ୍କ ସମ୍ବନ୍ଧରେ ଅଧିକ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ ବିଚାରକୁ ନେଇ ଶ୍ରେଣୀିବାହ କରାଯାଏ ତାହେଲେ ଝିଅମାନଙ୍କୁ କିପରି ଶ୍ରେଣୀବାହ କରାଯାଏ ସେମାନଙ୍କ ଭିତରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ନେଇ ତ ଏହି ଯେଉଁ ସାମଞ୍ଜସ୍ୟ ପାର୍ଥକ୍ୟକୁ ନେଇ ଜୀବମାନଙ୍କୁ ଶ୍ରେଣୀ ବିଭାଗ କରାଯାଏ ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିଟାକୁ କ'ଣ କୁହାଯାଏ ଟାକ୍ସୋନୋମି ବା ସିଷ୍ଟମେଟିକ୍ସ ତାହେଲେ ଯଦି ପ୍ରଶ୍ନ ଆସିବ ଟାକ୍ସୋନୋମି ବା ସିଷ୍ଟମେଟିକ୍ସ କାହାକୁ କୁହାଯାଏ ତ ଲେଖିପାରିବ ଆଚ୍ଛା ତା'ପରେ କୌଣସି ଦେଖିବା ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୁଏ ଜୈବବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ ଯେଉଁମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ କଥା ଜାଣିହୁଏ ଏବଂ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଯେଉଁମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ବଢ଼େ ତାହେଲେ ଶ୍ରେଣୀ ବିଭାଗ ଦ୍ୱାରା କ'ଣ ସବୁ ସହଜ ହୁଏ ମେନ୍ କଥା ହେଲା ଜୀବକୁ ଚିହ୍ନିବା ସହଜ ଜୟବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ ଝିଅମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ କଥା ଜାଣିହୁଏ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଝିଅମାନଙ୍କ ବିସ୍ତାର ସମ୍ବନ୍ଧରେ ଜ୍ଞାନ ବଢ଼େ ଏହା ବ୍ୟତୀତ ପରିବେଶ ବିଜ୍ଞାନ ଯେଉଁଟାକି ଆମେ କହୁଛେ ଇକୋଲୋଜି ସେହିଭଳି କୃଷି ବିଜ୍ଞାନ ଏଗ୍ରିକଲଚରାଲ୍ ସାଇନ୍ସ ଜନସ୍ୱାସ୍ଥ୍ୟ ପବ୍ଲିକ୍ ହେଲ୍ଥ ତ ଏହିସବୁ ସମ୍ବନ୍ଧୀୟ ଅଧ୍ୟୟନ ଗବେଷଣା ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ଝିଅମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ ତା ସହ ଏହି ଝିଅମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା ତ ନେକ୍ସଟ୍ କ୍ଲାସ୍ରେ ଆମେ ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା ମୁଁ ଆଶା କରୁଛି ଆଜିର କ୍ଲାସ୍ଟି ଭଲ ଲାଗିଥିବ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିଙ୍କୁ ସେୟାର୍ କରିଦିଅନ୍ତୁ ଏବଂ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଧନ୍ୟବାଦ